ପଞ୍ଚାୟତ ଏବେ ସରକାର କହିବାରେ ଲାଗିଛି। କଲିଟାରୁ ସହର ପର୍ଯ୍ୟନ୍ତ ସବୁଠି ଏବେ ରାଜନୀତିର ଚର୍ଚ୍ଚା, କିଏ ମୁଣ୍ଡେଇବ ସରପଞ୍ଚ ପ୍ରାର୍ଥୀ। ପଞ୍ଚାୟତରେ ଏବେ ପାଞ୍ଚ ପାଞ୍ଚ ଜଣ ମହିଳା ପ୍ରାର୍ଥୀ, ଆମେ ବର୍ତ୍ତମାନ ବସୁଛନ୍ତି ହାଣ୍ଡିଗଡ଼ ପଞ୍ଚାୟତର ଜଳସରପଲି ଗାଁରେ, ପୁରସ୍କୁର ବ୍ଲକର ହାଣ୍ଡିଗଡ଼ ପଞ୍ଚାୟତରେ ସରପଞ୍ଚ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେଥିମଧ୍ୟରୁ ଆମର ଜଣେ ପ୍ରାର୍ଥୀ ଏଠି ପାଖରେ ପହଞ୍ଚୁଛନ୍ତି, ପ୍ରାର୍ଥୀ ତାଙ୍କର ବେନର ଆମେ ଦେଖୁଥିଲୁ, ସେ ଲେଖିଛନ୍ତି ପୋଟେସନ ପଦବୀ ନୁହେଁ ପ୍ରଗତି ଚାହେଁ, ସ୍ପର୍ଶ ନୁହେଁ ସମ୍ପର୍କ ଚାହେଁ, ସ୍ୱପ୍ନ ଆପଣଙ୍କର ଦାୟିତ୍ୱ ମୋର। ଆସନ୍ତୁ ଆମେ ବୁଝିନେବା କ'ଣ ସ୍ୱପ୍ନ ନେଇକି ଆସିଛନ୍ତି ସମାଜ ସେବା କରିବା ପାଇଁ, ସେବା ମନବୃତ୍ତି ନେଇ ଯେଉଁ ଆଶା ରଖିଛନ୍ତି ଜଣେ ମହିଳା ହେଲେ ମଧ୍ୟ ସେ ଆସିଛନ୍ତି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ଆଗକୁ ବଢ଼ିବା ଦିଅନ୍ତି, ଆମେ ତାଙ୍କୁ ପଚାରି ବୁଝିନେବା। ମ୍ୟାଡ଼ାମ୍ ଆପଣଙ୍କ ପ୍ରତି କରିଛନ୍ତି ଆପଣ ଜଣେ ମହିଳା, ତଥାପି ଆପଣ ଘର ଘରଣା ଭିତରେ ଆପଣ ଆବଦ୍ଧ ହୋଇ ରହିବାର ଥିଲା, ଏତେ ଗୁଡ଼ାଏ କାର୍ଯ୍ୟକ୍ରମ ଦେଖୁଥିଲେ ମଧ୍ୟ ଆପଣ ମହିଳାଙ୍କୁ ଓହ୍ଲାଇଛନ୍ତି ଏ ରାଜନୀତି କରି ପଞ୍ଚାୟତର ସେବା କରି ପଞ୍ଚାୟତର ସେବା ବ୍ୟବସାୟୀ ନୁହଁ, ସେବା ସେବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେବାକୁ ପାଠ୍ୟ କରିକି ମହିଳା ନେତ୍ରୀ ଆମର ଜଣେ ଆସିଛନ୍ତି, ସରପଞ୍ଚ ପ୍ରାର୍ଥୀ ରୂପେ ତାଙ୍କର କୋଲାବହୀ ଜିଲ୍ଲାରେ ଭୋଟ ଭିକ୍ଷା ମାଗୁଛନ୍ତି, ଯେଉଁଠୁ ଟେକନିଂ କରୁଛନ୍ତି, ସାହିରେ ଭ୍ରମଣ କରୁଛନ୍ତି ଏବଂ ସେ ଭୋଟ ଭିକ୍ଷା କରୁଛନ୍ତି, ଆଶା ରଖୁଛନ୍ତି ଯେ ପଞ୍ଚାୟତର ବିକାଶ କରିବି, ଯଦି ପଞ୍ଚାୟତବାସୀଙ୍କର ଆସ୍ଥା ପ୍ରକଟ ହୁଏ ବିଶ୍ୱାସ ଭାଜନ କେମିତି ହେବି, ସେଥିପାଇଁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ତାଙ୍କ ପରେ ଆମର ଆଉ ଜଣେ ଅଛନ୍ତି ଗାଁର ଜଣେ ମୁଖିଆ, ତାଙ୍କୁ ପଚାରି ବୁଝିବା ଏତେ ବଡ଼ ସମର୍ଥକ ଗହଣରେ ଯେଉଁ ଆପଣମାନେ ବୁଲୁଛନ୍ତି ରାଲି କରୁଛନ୍ତି, କେଉଁଭଳିଆ ଆପଣ ଭୋଟ ଲୋକଙ୍କୁ ମାଗୁଛନ୍ତି? ମୋ ପଞ୍ଚାୟତରେ ଇଷ୍ଟ ଦେବୀ ମା ଦକ୍ଷିଣକାଳୀ, ତାଙ୍କ ଆଗରେ ମୋର ଭଉଣୀକୁ ଶପଥ କରାଇବା ପାଇଁ ଆମେମାନେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ଆପଣମାନେ ଦେଖିପାରୁଥିବେ ଆମ ଗାଁର ପ୍ରତ୍ୟେକ ନର ନାରୀ ଯୁବକ ଯୁବତୀ ସମସ୍ତେ ଆଜି ଉତ୍ସାହ ସହିତ ଆସିଛନ୍ତି ଭଉଣୀ କେବେ ସମସ୍ତଙ୍କର ସେବା କରିବ। ଦୀର୍ଘ ବିଗତ ପାଞ୍ଚ ବର୍ଷ କି ପଚିଶ ବର୍ଷ ଜେନା ନୂଆରୀ ଯେତେବେଳେ ଗଠନ ହେଲା ପଞ୍ଚାୟତ, କେତେ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରାର୍ଥୀ ଏଇମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ଭାଗ ନେଇନାହାନ୍ତି। ତେଣୁ ଆମେ ଆଶା ରଖିଛୁ ଏଇ ଭଉଣୀ ଯଦି ନିର୍ବାଚିତ ବନ୍ଦିତ ହୁଅନ୍ତି ଏଇ ଜନସାଧାରଣଙ୍କର ସେବା କରିବେ ବୋଲି ଆମେ ଆଶା ଓ ଆକାଂକ୍ଷା ନେଇ ତାଙ୍କୁ ସମର୍ଥନ କରୁଛୁ। କରୁଛନ୍ତି ଡୋର କ୍ୟାମ୍ପେନିଂ କରୁଛନ୍ତି, ଆଶା ରଖୁଛନ୍ତି ବିଶ୍ୱାସ ଭାଜନ କେମିତି ହେବି, ଲୋକଙ୍କର ମନ ଜିଣିବା ପାଇଁ ଖୋଲା ବହିଚିନ୍ନରେ ଭୋଟ ଭିକ୍ଷା ମାଗୁଛନ୍ତି। ଆସନ୍ତୁ ଆମେ ଆଉ ଜଣଙ୍କ ପାଖରୁ ବୁଝିନେବା ତାଙ୍କର ଯେଉଁ ଏତେ ବଡ଼ ସମର୍ଥକ ଗହଣରେ ଯେଉଁ ପ୍ରଚାର କରୁଛନ୍ତି, ଡୋର ଭୋଟ ଭିକ୍ଷା କରୁଛନ୍ତି, କ'ଣ ଆଶା ରଖିଛନ୍ତି, କେଉଁଭଳିଆ ସମର୍ଥନ ଜୁଟାଉଛନ୍ତି, କେଉଁଭଳିଆ ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ଭୋଟକୁ ଗଲେ କ'ଣ ପ୍ରଶ୍ନମାଳର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ବୁଝି ପଚାରି ବୁଝିନେବା। ଆମ ନିଜକୁ ସ୍ୱାଗତ ଆପଣଙ୍କ ପରି ରବୀନ୍ଦ୍ର କୁମାର ବେହେରା, ଆମର ପ୍ରତିମା ସାହୁଙ୍କୁ ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ସମର୍ଥନ କରିଛୁ। ଗତ ଯୋଜନାରେ ସରପଞ୍ଚ ଥିଲେ କଥା ଦେଇକରି କଥା କିଛି ରଖିପାରିନାହାନ୍ତି, ଆମର ଏତିକ ବିଶ୍ୱାସ ଅଛି ଆମ ଯୋଜନା ଅପା କଥା ଦେଇକରି କଥା ରଖିବେ। ବହୁତ ବହୁତ ବିପୁଳ ସଂଖ୍ୟାରେ ଆମେ ଖୋଲା ବହିଚିହ୍ନକୁ ଜିତେଇ ଆଣୁ, ଆମ ଚିହ୍ନ ଖୋଲା ବହିଚିହ୍ନ। ପ୍ରକୃତ ହିତାଧିକାରୀ ପାଇପାରିଲେନି, ସେ ଆବାସ ଯୋଜନା ହଉ କିମ୍ବା ବର୍ତ୍ତମାନ ପ୍ରାର୍ଥୀ ରୂପେ ଗାଁ ଲୋକଙ୍କର ସମର୍ଥନରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ଆଶା ରଖୁଛନ୍ତି ସେ ନିଶ୍ଚିତ ଯେ ବିଜୟୀ ହେବେ ବୋଲି ଆଶା ପ୍ରକଟ କରିକି ଭୋଟ ଭିକ୍ଷା କରୁଛନ୍ତି। ଗଞ୍ଜାମ ଜିଲ୍ଲା ରୁସ୍ତମପୁର ଭାସ୍କର ଦ୍ୱାରା ନିର୍ଦ୍ଦେଶ।